ଏଠିକି ନେଇ ଆସିଛି। ଶିକାର କରିବି ଶିକାର କେତେ ସାରା କାଟି ପିସ୍ ପିସ୍ କରି ଜଙ୍ଗଲ ଜାନୁଆର ମାନଙ୍କୁ ବାଟି ଦେବି। ଦେଖିଲେ ଜାନୁ ଆମର ଭାତ ଭାଙ୍ଗି ଚାଲି ଯାଆନ୍ତେ। ଚାଲ ଆମେ ନୁହଁ ମୁଁ ଯିବି ଆଉ ତମେ ଯିବ ସିଧା ଉପରୁ। ଅଭିନୟ କରୁଛି କାରଣ ମୁଁ ହଉଛି ଗୋଟେ ୱାସି କନ୍ୟା ଆଉ ମତେ ଯେଥର ମ୍ୟାରେଜ କରିବ ସିଏ ମରିବ। ତୁ ତ ମଲୁନି ଆଉ ତୁ ଯଦି ଯୋଉ ଟାଇମ ବଞ୍ଚିଯିବୁ ମୁଁ ମୋ ଶନି ପାଖକୁ ଯାଇପାରିବି। ଆଉ ଦ୍ୱିତୀୟ ଟାର୍ଗେଟ ତୁ ମଲା ପରେ ଏ ଘରର ସମସ୍ତ ସମ୍ପତ୍ତି ମୋର ହେଇପାରିବ। ମୋତେ ତ ରଖନ୍ତୁ ନେ ମାତ୍ର ଉପରକୁ ପଠେଇ ଆସିବ। ମୁଁ ତମ ଦୁଇଟାକୁ ଉପରକୁ ପଠେଇ ଦେବେ। ରହିଯା ହେଲେ ତମେ ତାଙ୍କୁ ଗୁଳି କରିବା ପୂର୍ବରୁ ତମ ବନ୍ଧୁକର ଗୁଳି ଗୁଡାକ ମୁଁ କାଢିଦେବି। ଥଣ୍ଡା ଥଣ୍ଡା କୁଲ କୁଲ। ଶନି ବାବୁ ତମ ଭଉଣୀ ମତେ